ଚାଲନ୍ତୁ, ଆଜି ବନେଇବା ମୂଳା ପରଟା। ମୁଁ ଏଠାରେ 1 କପ୍ ଅଟା ନେଇଛି। ସେଥିରେ 1 ପିଞ୍ଚ ଲୁଣ, 1 ଚାମଚ ରିଫାଇନ୍ ତେଲ ଦେଇ ଭଲ ଭାବରେ ମିଶାଇ ଦେବା। ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟି ନେବା। ମୁଁ ଏଠାରେ ତିନୋଟି ମୂଳା ନେଇଛି, ତାକୁ ଗ୍ରେଟ୍ କରିନେବା। ହାଫ୍ ଚାମଚ ଲୁଣ ପକାଇବା ସେଥିରେ। ମୂଳାରେ ବହୁତ ପାଣି ଅଂଶ ଥାଏ, ତାକୁ ଚିପୁଡ଼ିକି ବାହାର କରିଦେବା। କଡ଼ାଇ ଗରମ କରି 1 ଚାମଚ ରିଫାଇନ୍ ତେଲ ପକାଇବା। ହାଫ୍ ଚାମଚ ଜିରା, କଟା ପିଆଜ, କଟା କଞ୍ଚା ଲଙ୍କା ପକାଇବା। ପିଆଜ ଟିକେ ଭାଜି ହେଇଗଲା ପରେ ଚିପୁଡ଼ି ରଖିଥିବା ମୂଳାକୁ ପକାଇବା। ସେଥିରେ ହଳଦୀ, ଲଙ୍କା, ଜିରା, ଧନିଆ, ଗରମ ମସଲା ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ଦେବା। ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ ଏବଂ ଧନିଆ ପତ୍ର ପକାଇବା। ଅଟା ଗୁଳା ଟିକେ ବଡ଼ ବଡ଼ କରିକି ନେବା ଏବଂ ତାକୁ ଗୋଟେ ଗିନାର ସେପ୍ ଦେବା। ସେଥିରେ ପୁରା ଭରିକି ମସଲା ଦେବା। ତାକୁ ଏମିତି ଭଲ ଭାବରେ ବନ୍ଦ କରିଦେବା। ଏକ୍ସଟ୍ରା ଅଟାକୁ ବାହାର କରିଦେବା। ସେଥିରେ ଟିକେ ଅଟା ଲଗାଇ ହାତରେ ଟିକେ ଫ୍ଲାଟ୍ କରିଦେବା ଏବଂ ଆସ୍ତେ ଆସ୍ତେ ସାଇଡ଼ରୁ ବେଲି ନେବା। ତାୱା ଗରମ କରିକି ପରଟାକୁ ଦୁଇ ପଟେ ଭଲ ଭାବରେ ସେକି ନେବା। ଦୁଇ ପଟ ସେକି ହେଇଗଲା ପରେ ଘିଅ କିମ୍ବା ରିଫାଇନ୍ ତେଲ ଦେଇ ଆଉ ଟିକେ ଭଲ ଭାବରେ ଓଲଟ ପାଲଟ କରିଦେବା। ଏବେ ଆମର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ମୂଳା ପରଟା। ଏହାକୁ ଟମାଟୋ ସସ୍ କିମ୍ବା ଧନିଆ ଚଟଣି ସହିତ ଖାଇପାରିବେ।